ତାପରେ ଏବେ ଗୋଟେ ଗୀତ ତେରି ମେରି ବହୁତ ପପୁଲାର ହେଲା, ହଜାର ହଜାର ଲୋକ ତାଙ୍କୁ ସମର୍ଥନ କଲେ, ବମ୍ବେରେ ସଲି ତାଙ୍କୁ ସମର୍ଥନ ମିଳିଲା, ଆମ ଓଡ଼ିଶାରେ ବି ବହୁତ ଓଡ଼ିଆ ଲୋକ ତାଙ୍କ ପାଇଁ ସମର୍ଥନର ଗୀତ ଗାଇଲେ। ତ ସେମିତି ଜଣେ ସାଧାରଣ ସ୍ତରରୁ ଅସାଧାରଣ ସ୍ତରକୁ ଯାଇଥିବା ଜଣେ କଳାକାରଙ୍କ ପାଇଁ ମୁଁ ଏବଂ ମୋର ବନ୍ଧୁ ସାନ ଭାଇ ଗୀତୁ ଆମେ ଗୋଟେ ଭିଡ଼ିଓ କଲୁ, ତାଙ୍କ ଭଳିଆ ରୂପ ନେଇ ତାଙ୍କରି ଗୀତଟିକୁ ଆମେ ଗାଇଲୁ, ଯାହାଦ୍ୱାରା ସେ ଗୀତଟି ଆହୁରି ଲୋକପ୍ରିୟ ହେବ। ଜଣେ କଳାକାରର ଜଣେ କଳାକାର ପ୍ରତି ଇଏ ଗୋଟେ ଉପହାର, ଇଏ ଗୋଟେ ଶୁଭେଚ୍ଛା, ଏହି ଉଦ୍ଦେଶ୍ୟ ନେଇ ଆମେ କରିଥିଲୁ। ବଟ୍ ପରେ ତାହା ବିବାଦ ଭିତରକୁ ଆସିଲା ଭଳିଆ କଥା କିଛି ଲୋକ କହିଲେ, ବାଛିଲେ ଆଜ୍ଞା ସବୁ କଥାରୁ ଦୋଷ ବାହାରିବ, ଲୋକ ତ ଭଗବାନ କରିବି ଦୋଷ ବାଛନ୍ତି, ମୁଁ ତ ମଣିଷଟେ ବହୁତ ପଜିଟିଭରେ କରିଥିଲି କଥାଟିକି, ଯଦି କାହାକୁ ତାହା କଷ୍ଟ ଦେଇଛି ତ ସେଥିପାଇଁ ମୁଁ କ୍ଷମା ମାଗୁଛି, ଠିକ୍, କିନ୍ତୁ ଭଲ କଥାକୁ ଭଲରେ ନିଅନ୍ତୁ, ସବୁ କଥାରେ ବିତର୍କ ଉଠାଇଲେ ଭଲ କଥା ନୁହଁ। ତେବେ ଅଲିଉଡ୍ ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ନାଁରେ ବର୍ତ୍ତମାନ ଘେରି ଚାଲିଛି ବିବାଦ। ବିବାଦର ବନ୍ଧୁ ହୋଇ ସାରିଛନ୍ତି କମେଡ଼ି କିଙ୍ଗ ପପୁ ପମ୍ପମ୍। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ କୌଣସି ଏକ କଥାରେ ବର୍ତ୍ତମାନ ପପୁଙ୍କ ଉପରେ ବିବାଦ ଲୁଟୁଛି। ଏମିତି ଏକ ପପୁଙ୍କ ବିରୁଦ୍ଧରେ ଗୋଟିଏ ବିବାଦ ଘଟିଛି ଯାହାକି ଆପଣମାନେ ଜାଣିଥିବେ। ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ରାନୁ ମଣ୍ଡଳଙ୍କର ଏକ ଗୀତ ତେରି ମେରି କାହାନୀ, ଏହି ଗୀତର ରିମେକ୍ ଭର୍ସନ ବାହାର କରିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ଠିକ୍ ଯେମିତି ଷ୍ଟୁଡ଼ିଓରେ ରାନୁ ମଣ୍ଡଳଙ୍କ ସହିତ ଗୀତଟି ଡବିଂ ହେଉଥିଲା, ଠିକ୍ ସେହିପରି ମଧ୍ୟ ପପୁ ପମ୍ପମ୍ ଠିକ୍ ନାରୀ ବେଶ ଧରି ମଧ୍ୟ ଗୋଟିଏ ଗୀତର ରିମେକ୍ କରିଛନ୍ତି, ଯେଉଁ ଗୀତଟିକୁ ନେଇ ବର୍ତ୍ତମାନ ସାରା ଓଡ଼ିଶା ବା ସାରା ଇଣ୍ଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଯେ କି ପପୁ ପମ୍ପମ୍ଙ୍କ ବିବାଦ। କିନ୍ତୁ ରାନୁ ମଣ୍ଡଳ ଗାଇଥିବା ଗୀତଟି ବର୍ତ୍ତମାନ ଇଣ୍ଡିଆ ସାରା ଫେମସ୍ ବା ଲୋକପ୍ରିୟତା ହୋଇସାରିଛି, କିନ୍ତୁ ତାଙ୍କ ଲୋକପ୍ରିୟତା ଯୋଗୁଁ ଆଜି ଲୋକମାନଙ୍କ ନଜରରେ ପହଞ୍ଚି ପାରିଛନ୍ତି ରାନୁ ମଣ୍ଡଳ। ରେଲୱେ ଷ୍ଟେସନରେ ଗୀତ ଗାଇବା ଆରମ୍ଭ କରିଥିଲେ ମଧ୍ୟ ତାଙ୍କର ଚରିତ୍ରଟି ଏତେ କାଳ୍ପନିକ ଥିଲା ଯେ କି ବର୍ତ୍ତମାନ ସେ ଏକ ସିଙ୍ଗର ରୂପେ ପରିଚିତ, ଯାହାଙ୍କୁ ସଲମାନ ଖାନ ମଧ୍ୟ ନିଜ ଫ୍ଲାଟ୍ ରୁମ୍ ଦେଇଛନ୍ତି। ଠିକ୍ ଏହିପରି ସେ ଗୀତଟି ଲୋକପ୍ରିୟତା ହେବା ପରେ ପପୁ ପମ୍ପମ୍ ତାଙ୍କର ନାରୀ ବେଶ ଧରି ଗୋଟିଏ ଗୀତ ମଧ୍ୟ ଗାଇଥିଲେ, ଠିକ୍ ସେହି ଗୀତ ତେରି ମେରି କାହାନୀ। କିନ୍ତୁ ପପୁ ପମ୍ପମ୍ଙ୍କ କହିବା ଅନୁଯାୟୀ ସେ ଏହି ଗୀତଟିକୁ କରିଥିଲେ କେବଳ ଲୋକପ୍ରିୟ ହେବା ପାଇଁ। ସେହି ଯେଉଁ ଗୀତଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ସେହି ଗୀତଟି ଆହୁରି ଅଧିକ ମାତ୍ରାରେ ଭାଇରାଲ ହେଉ ବା ଲୋକପ୍ରିୟତା ହେବ ବୋଲି ସେ ଭିଡ଼ିଓଟିକୁ ସେ ତିଆରି କରିଥିଲେ, କିନ୍ତୁ ମନ୍ଦ ଉଦ୍ଦେଶ୍ୟ ପାଇଁ ଏ ଭିଡ଼ିଓଟି ସେ ତିଆରି କରିନଥିଲେ। ସେ ମଧ୍ୟ କହିଛନ୍ତି ଯେ କି ଯଦି କାହାକୁ ମନ୍ଦ ଉଦ୍ଦେଶ୍ୟ ଲାଗିଛି ବା ଖରାପ ଲାଗିଛି ତେବେ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, ଆଉ ଏ ଭିଡ଼ିଓଟି ମୁଁ ମୋ ଲୋକପ୍ରିୟ ହେବ ବୋଲି କରିଥିଲି, କୌଣସି ମନ୍ଦ ଉଦ୍ଦେଶ୍ୟ ପାଇଁ ନୁହେଁ। ଏହା ମଧ୍ୟ କହିଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍। ଶୁଣନ୍ତୁ ଏ ଭିଡ଼ିଓରେ କ'ଣ ମତାମତ ରଖିଛନ୍ତି ବା କ'ଣ ମତାମତ ଦେଇଛନ୍ତି ହାସ୍ୟ ଅଭିନେତା ପପୁ ପମ୍ପମ୍।